ଆଜି ଗାଁକୁ ଠାକୁର ଆସିବେ ବୋଲି ସକାଳୁ ଉଠି ସଜବାଜ କରିବାରେ ଲାଗି ପଡ଼ିଛି। ସକାଳୁ ପିଲାମାନେ ନାସ୍ତା ଖାଇବାକୁ କହିଲେ, ତାଙ୍କ ପାଇଁ ଚକୁଳି ପିଠା ବନେଇଦେଲି। ଚକୁଳି ପିଠା ଖାଇବେନି, ମଟର ତ ବତୁରେଇନି। ମୁଁ କହିଲି ଆଳୁ ଦୁଇଟା କାଟି ନେବା, ଆଳୁ ତରକାରୀ କରିଦେଲେ ଖାଇନେବେ ଆଉ। ପିଠା ଆଳୁ ତରକାରୀ ପାଇଁ ଏବେ ସବୁ ପ୍ରିପାରେସନ୍ କରିଦେଇଛି। ପିଠା କରିବା ସରୁ ସରୁ ମୋ ଝିଆରୀ ଘରୁ କୋରା ଆଉ ମୁଆଁ ଆସିଥିଲା। ମୁଁ ଗୋଟେ ଟେଷ୍ଟ କରିନେଲି କୋରାଟେ ଆଉ। ପିଠା ତରକାରୀ ତ ହେଇଯାଇଛି, ଆସ ଟିକେ ଟେଷ୍ଟ କରିନେବା ଆଉ। ଆଜି ତ ଠାକୁର ଆସିବାର ଥିଲା, ସେଥିଲାଗି ଫୁଲ ରେଡ଼ି କରିକି ରଖିଦେଲି। ଝିଅ ତ ଝୋଟି ସବୁ ରେଡ଼ି କରିଦେଇଛି, ମୁଁ କୁମ୍ଭ ନେଇକି ବସେଇଦେଲି। ଠାକୁର ତ ଦୁଇଟାକୁ ଆସିବାର ଥିଲା, କ'ଣ ହେଲା କେଜାଣି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ତ ସମ୍ଭାଳି ପାରିଲିନି, ଫୁଲ ସବୁ ନେଇକି ସଜେଇଦେଲି। ଠାକୁର ଆସିବା ଖୁସିରେ ପିଲାମାନେ କେତେ କୁମ୍ପି ଲଗାଇବାରେ ଲାଗି ପଡ଼ିଛନ୍ତି। ଦେଖୁ ଦେଖୁ ତ ସନ୍ଧ୍ୟା 6ଟା ହେଇଗଲା। ଠାକୁର ଏବେ ଆସିକି ଆମ ଗାଁରେ ପହଞ୍ଚି ଯାଇଛନ୍ତି। ଲେଟ୍ରେ ଆସିବେ ବୋଲି ତ ଭୋଗ ରେଡ଼ି କରିନଥିଲି, ଏବେ ଚାଲ ରେଡ଼ି କରିଦେବା। ଠାକୁର ଆସିବେ ବୋଲି ଦାଣ୍ଡପଟକୁ ଦେଖିଲା ବେଳକୁ ଦାଣ୍ଡପଟ କେତେ ସୁନ୍ଦର ଲାଗୁଛି। ଠାକୁର ତ ଦାଣ୍ଡପଟକୁ ଅନେଇଲା ବେଳକୁ ପାଖାପାଖି ଆସିଲେଣି ହେରି। ପିଢ଼ା ଦୀପ ସବୁ ସଜେଇବାରେ ଲାଗିଗଲି। ଭୋଗ ସବୁ ଯେଉଁ ରେଡ଼ି କରିଥିଲି ଆଣିକି ପିଣ୍ଡା ଉପରେ ରଖିଦେଲି। ଏବେ ତ ଆପଣମାନେ ଜାଣିଯିବେଣି ଦୋଳ ପୂର୍ଣ୍ଣମୀକୁ ଠାକୁର ଆସିଛନ୍ତି ବୋଲି। ଏବେ ତ ଆମ ଦୁଆର ସିଧା ହେଇଗଲାଣି ଠାକୁର। ଭାଇନା ଏବେ କିଛି ସମୟ ପରେ ପୂଜା କରିବାକୁ ଆସିବେ। ଆଜି ତ ଭାଇନାଙ୍କୁ ଟାଇମ୍ ନାହିଁ, ତରତର ହେଇକି ପୂଜା କରିବାରେ ଲାଗି ପଡ଼ିଛନ୍ତି। ଏବେ ତ ପୂଜା ସରିଯାଇଛି, ଚାଲ ଠାକୁରଙ୍କୁ ପ୍ରଣାମ କରିନେବା। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।